ଏକ ଛାତ୍ରୀଙ୍କ ଜୀବନ ଗଲା। ମୋ ଦର୍ଶକ, ଏବେ ଏବେ ଖବର ଆସିଲା ବର୍ତ୍ତମାନ ଭଦ୍ରକ ଜିଲ୍ଲା ପାଇଁ, ଯାହାକି ଏକ ବଡ଼ ଖବର। ଭଦ୍ରକ କଲେଜ ଛକ ନିକଟରେ ଥିବା ଏକ ଘରୋଇ ମହିଳା ମେସ୍ ବାଥରୁମରୁ ଏକ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଥିବା ସୂଚନା ମିଳିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ପୁଲିସର ସଠିକ ତଦନ୍ତ ପରେ ଅଛନ୍ତି, କ୍ଲାସମେଟ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି କିଛି ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି, ହୁଏତ ଆମେ ଆଉ ଟିକେ ଫର୍ଦର ଇନକ୍ୱାରି ପରେ ଡିଟେଲ୍ସ ବାହାରି ପାରିବ। ଜଷ୍ଟ ତ ଇନସିଡେଣ୍ଟ ହେଲା, ଆମେ ଅଧଘଣ୍ଟା ଭିତରେ ଦେଖୁଛୁ। ତେଣୁ ଯାହା ପ୍ରପର୍ ଯାହା ହେବା କଥା, ଆମେ ମାଜିଷ୍ଟ୍ରେଟଙ୍କୁ ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି। ଯେମିତି ହେବା କଥା ପ୍ରପରଲି ଇନକ୍ୱେଷ୍ଟ ହେବ। ତାପରେ postmortem B by a team of doctors ଆମେ କରୁଛୁ। ତେଣୁ ପୁରା ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁଛୁ। ଏଥିରେ ଯାହା ଜଣାପଡ଼ିବ, ହୁଏତ ଆଉ କିଛି ସମୟ ପରେ ଆମେ ହୁଏତ କିଛି ଇନଫର୍ମେସନ୍ ପାଇପାରୁ। ଆଉ ଅପେକ୍ଷା କରିବାକୁ ପଡ଼ିବ ପୋଷ୍ଟମର୍ଟମ୍ ପର୍ଯ୍ୟନ୍ତ। ମୋବାଇଲ ମଷ୍ଟ ପ୍ରୋବାବଲି ଆମେ ଯାହା ଭାବୁଛୁ ରିଙ୍ଗ ହେଉଛି, ସେଟା ତା ନିଜ ପକେଟରେ ଅଛି। ତେଣୁ ମୋବାଇଲ ନମ୍ବର ଆମ ପାଖରେ ଅଛି, ମୋବାଇଲ ବି ଆମେ ପାଇବୁ, ଏଇଠି ଅଛି। ତେଣୁ ମୋବାଇଲ ସିଜ୍ ହେବ, କିଛି ଅସୁବିଧା ନାହିଁ। ତା ପାଖରେ ଅଛି ଆଉ ତା ବାପା ମା ଆସିଗଲେ। ମହିଳା ନୁହେଁ, ତା ସାଙ୍ଗମାନେ ଆସିଥିଲେ। ତା କ୍ଲାସମେଟ୍ ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ଓମେନ୍ସ କଲେଜରେ ପଢ଼ୁଛନ୍ତି, ସେମାନେ ଆସିଲେ। ମହିଳା ନୁହନ୍ତି, ତା ସାଙ୍ଗ ଛାତ୍ରୀ। ହଁ, ସିସିଟିଭି ଭିଜୁଆଲ୍ ବି ଆମେ ଚେକ୍ କରୁଛୁ। ଫର୍ଦର ଆମେ ବି ତାର ଡାଟା ବି ନେଇକି ଯିବୁ, ଫର୍ଦର ଚେକ୍ କରିବୁ। ଆଉ ଏଇଟା ଟୋଟାଲ୍ ଆମେ ଯାହା ଜାଣିଲୁ ତ ଲେଡ଼ିଜ୍ ମେସ୍, ଷ୍ଟୁଡେଣ୍ଟମାନଙ୍କ ଛଡ଼ା କାହାର ଏଣ୍ଟ୍ରି ଭିତରକୁ ନଥାଏ।